ଜୟ ଜଗନ୍ନାଥ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ। କାରଣ ଆଶା ଏମିତି ଏକ ଜିନିଷ, ଯାହା ବିନା ମଣିଷ ବଞ୍ଚି ପାରିନଥାଏ। ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏନା, ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କ ମୂର୍ଖ ସ୍ୱଭାବ ପାଇଁ। ଆତ୍ମା କାନ୍ଦୁଥିଲେ ମଧ୍ୟ ସବୁ କଷ୍ଟ ସହି ଯିଏ ହୃଦୟରୁ କ୍ଷମା କରିଦିଏ, ଆଶୀର୍ବାଦ ଦିଏ, ସେ ହେଉଛି ମା। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଥାଏ। ଯଦି ଦୁଃଖରେ ଅଛି, ସେ ଆଗକୁ ଖୁସିରେ ରହିପାରିବ। ହେଲେ ଯିଏ ଦୁଃଖ ଦେଇଛି, ସେ କେବେ ବି ଖୁସିରେ ରହିପାରିବନି। ମୁଁ ଖରାପ ହେଇପାରେ, ହେଲେ କେବେ କାହାର ଖରାପ ଚିନ୍ତା କରିନି। ଭିନ୍ନ ଭାବରେ କାମ କରିବା ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ ଆଦୌ ନାହିଁ।